ଘରେ ବେସ୍ ହାତରେ କ୍ଲାସ୍ କରିୟର ଲାଇଫ ବି ପୁରା ଫର୍ଷ୍ଟ କ୍ଲାସ୍ ଚୁଆଡି ନୁହେଁ ମୁଁ ଆସେନି ତାସ୍ ଖଟିଛି ବୋଲି ହାତେ ଶିବାସ୍ ଫ୍ଲେକ୍ସ କରୁ ମାନେ ଉଡେ ମୋ ବାସ୍ ଲେଖେନି ଶସ୍ତା ଲେଖେ ମୁଁ କ୍ଲାସ୍ ଲଗାମ ଚଢା ଦିଏ ମୁଁ ଦଶ ଖାଟି ଦହି ବରା ନଥିବ ସସ୍ ଫେକ୍ ଫେକ୍ ଲୋକାଲ ଟୋକା ବୁଡ଼ାଏ ଜଳିଲେ ଟୋଟାଲ ଚୋଖା ଫେକ୍ ଫେକ୍ ଭୋକାଲ ତୋର ତୁ ଯୋଡ଼ାଏ ଚାପଟା ଟୋଟାଲ ବୋକା ଖାଲି ଗରମ ନରମ କରମ ଧରମ ବରମ ସରମ ବରମ ଖେଳାଳି ଜନମ ମରଣ ଏଇ ତ ଜୀବନ ଭଲ ଲାଗେ।